କ୍ୟାବିନେଟ୍ ବୈଠକରେ କୃଷକମାନଙ୍କ କଲ୍ୟାଣ ନିମନ୍ତେ କାଳିଆ ହିତାଧିକାରୀଙ୍କୁ ତିନି ବର୍ଷ ପାଇଁ ଛଅ ହଜାର ଅଣତିରିଶ କୋଟି ସତୁରି ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏହା ସହ ଭୂମିହୀନ ପରିବାରଙ୍କୁ ତିନିଟି କିସ୍ତିରେ ବାର ହଜାର ପାଞ୍ଚଶହ ମିଳୁଥିବା ବେଳେ ଅଠର ଲକ୍ଷ ପରିବାର ଉପକୃତ ହେଉଛନ୍ତି ତେବେ ବର୍ତ୍ତମାନ କିନ୍ତୁ କାଳିଆ ଯୋଜନାରେ ଦୁଇ ହଜାର ଟଙ୍କାର ଅତିରିକ୍ତ ସହାୟତା ପାଇବେ ଭୂମିହୀନ ଚାଷୀ ଯାହା ସମୁଦାୟ ଚଉଦ ହଜାର ପାଞ୍ଚଶହ ଟଙ୍କା ସେହିଭଳି କାଳିଆ ଛାତ୍ରବୃତ୍ତି ଅବଦ୍ଧି ମଧ୍ୟ ତିନିବର୍ଷ ବଢ଼ିଛି ଗ୍ରାମାଞ୍ଚଳ ଭିଏଲ୍ଡବ୍ଲ୍ୟୁଙ୍କ ପଦୋନ୍ନତି ଚାକିରୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ ତିନିକୁ ବୃଦ୍ଧି ନୂଆ ଓ ଯୋଜନା ପାଇଁ ତିନିଶହ ପନ୍ଦର କୋଟିର ପାଣ୍ଠି ଓଡ଼ିଶାରେ ନ୍ୟାସନାଲ୍ ସ୍କିଲ୍ ଟ୍ରେନିଂ ସେଣ୍ଟର ପାଇଁ ଜଟଣୀରେ ସାତ ଏକର ଆଠଶହ ଅଠର ଡେସିମିଲ୍ ଜାଗା ପ୍ରିମିୟମ୍ ଫ୍ରିରେ ଜମି ଯୋଗାଇ ଦେବା ପ୍ରସ୍ତାବକୁ ମଞ୍ଜୁରୀ ଆହୁରି ମଧ୍ୟ ସେମିକଣ୍ଡକ୍ଟର ଶିଳ୍ପକୁ ପ୍ରାଧାନ୍ୟ ପାଞ୍ଚ ବର୍ଷ ଆଠ ବର୍ଷ ପରେ ଅଧିକାରୀଙ୍କୁ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚନା ମୋଟ ସତରଶହ ଅଣାନବେ ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ଉପରେ ମୁହଁର ବାଜିଛି ବର୍ଦ୍ଧିତ ଦରମା ପାଇଁ ସତେଇଶ ଦଶମିକ ତିନି ସାତ କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ নম্বর টু শিক্ষা মন্ত্রা বড় নিষ্পতি এি বাইশটি ভারতীয় ভাষার পড়বে সিবিএসই ছাত্র ছাত্রী শিক্ষা মন্ত্রালয় বড় নিষ্পতি সি বিএসই রে বর্তমান পর্যন্ত হিন্দি এবং ইংরাজী ভাষার অধ্যয়ন কেবল করা যা কিন্তু বর্তমান বাইশটি ভারতীয় ভাষায় অধ্যয়ন করা যাইপরে বিদ্যা শিক্ষা এবং স্বাক্ষরতা সচিব সঞ্জয় কুমার কে জাতীয় শিক্ষানীতি দিহাজার কোড়ি অনুযায়ী ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷା ଦିଆଯିବା ଉଚିତ୍ ଏବଂ ଏଥର ନୂତନ ପାଠ୍ୟକ୍ରମ ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି କି ଏନ୍ସିଆର୍ଟି ହିନ୍ଦୀ ଏବଂ ଇଂରାଜୀ ସହିତ ବାଇଶଟି ଭାରତୀୟ ଭାଷାରେ ପୁସ୍ତକ ପ୍ରକାଶିତ କରିବ ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ସଚିବ କହିଛନ୍ତି ଯେ ଆମେ ଏନ୍ସିଆର୍ଟିକୁ ବାଇଶଟି ଭାଷାରେ ପୁରା ସିଲାବସ୍ ପ୍ରକାଶ କରିବାକୁ କହିଛୁ ଏହି ଭାଷାଗୁଡ଼ିକ ଭାରତର ସମ୍ଭିଧାନର ଧାରା ଆଠରେ ଅଛି ସିବିଏସ୍ଇ ଏହାର ସମସ୍ତ ଅଠେଇଶ ହଜାର ବିଦ୍ୟାଳୟକୁ ମଧ୍ୟ ଆଡ଼ଭାଇଜରୀ ଜାରି କରିଛି নম্বৰ থ্ৰী কািয়া যোজনা সহায়ত বঢ়াইলে চৰকাৰ কািয়া যোজনাৰে চাছীক সহায়ত আৰু তিনিবৰ্শ পৰ্যন্ত ৰাজ্য চৰকাৰ বঢ়াইছিল গুৰুবাৰ বছি থকা ৰাজ্য কাবিনেট্ৰে এই নিষ্পত্তি নিজাই তেৰ তিনিবৰ্শ যোজনা ছহ হাজাৰ অতি দশমিক সাত শূন্য কোটি খৰচ হ'ব ৰাজ্য কাবিনেটৰ নিষ্পতি অনুসাৰে চাছীমানক কািয়া যোজনাৰে দুই হাজাৰ ছবিশ ৰু সতাইশ যায় সহায় ৰাশি মিলিব এতিচিত ৰাজ্য চৰকাৰ কািয়া সহায় প্ৰদান কটকনা কোনো কোহলপাই নিষ্পতি নিচিনা এপ্ৰিল একপ্টেম্বৰ এক তাৰিখ বদলৰে এণিকি কোনিব অৰ্থাৎ চাছীমানক আৱশ্যকতা দেখি ৰাজ্য চৰকাৰ সহায়তা ৰাশি প্ৰদান কৰাৰ প্ৰধানমন্ত্ৰী মোদী লোকপ্ৰিয়তাৰে নম্বৰ ৱান ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ବଡ଼ ବଡ଼ ନେତାଙ୍କୁ ଲୋକପ୍ରିୟତା ମାମଲାରେ ପଛରେ ପକାଇ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି ପାଶ୍ଚାତ୍ୟ ଦେଶର ନେତାମାନେ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଦୁଇହଜାର ଚବିଶ ଲୋକସଭା ନିର୍ବାଚନ ପୂର୍ବରୁ ମର୍ଣ୍ଣିଂ କନସଲ୍ଟ ପକ୍ଷରୁ କରାଯାଇଥିବା ସର୍ଭେରେ ଏହା ଜଣାପଡ଼ିଛି ମୋଦିଙ୍କୁ ଅଠସ୍ତରୀ ପ୍ରତିଶତ ରେଟିଂ ମିଳିବା ସହ ଏବେ ବି ତାଙ୍କର ଲୋକପ୍ରିୟତା ବଜାୟ ରହିଛି ବୋଲି ସ୍ପଷ୍ଟ ହୋଇଛି ମର୍ଣ୍ିଂ କନସଲ୍ଟ ପଲିଟିକାଲ୍ ଇଣ୍ଟେଲିଜେନ୍ସ ସର୍ଭେରେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତାଙ୍କ ତାଲିକା ଜାରି କରାଯାଇଥିଲା ଏଥିରେ ବିଶ୍ୱର ସମସ୍ତ ଲୋକପ୍ରିୟ ନେତାଙ୍କ ବିଷୟରେ ରେଟିଂ ସହ ସୂଚନା ଦିଆଯାଇଛି ନମ୍ବର ଫାଇଭ୍ ଏଡେନ୍ ଉପସାଗରରେ ଜାହାଜ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ଜବାବ ଦେଲା ସେନା

କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ନବରଙ୍ଗପୁରରେ ପହଞ୍ଚିଛନ୍ତି ଏଠାରେ ଆୟୋଜିତ ଏକ ସଭାରେ ସମ୍ବୋଧିତ କରି ସେ କହିଛନ୍ତି ଓଡ଼ିଶାକୁ ବି ଡବଲ୍ ଇଞ୍ଜିନ୍ ସରକାର ଦରକାର ସେ ଆହୁରି ମଧ୍ୟ କହିଛନ୍ତି ଭାଜପା ଏମିତି ଏକ ପାର୍ଟି ଯାହା କହେ ତାହା କରେ ସେ ତାଙ୍କ ଅଭିଭାଷଣ ନେଇ କହିଛନ୍ତି ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶର ଚିତ୍ର ବଦଳିଛି ନିର୍ବାଚନର ସବୁ ପ୍ରତିଶ୍ରୁତି ଅକ୍ଷର ଅକ୍ଷରରେ ପାଳନ କରିଛୁ ଯାହା ଘୋଷଣା ପତ୍ରରେ କହିଥିଲୁ ତାହା ପୂରଣ କରିଛୁ ତିନି ତଲାକ୍ ଉଠାଇବୁ କହିଥିଲୁ ଉଠାଇଛୁ ଧାରା ତିନିଶହ ସତୁରି ଉଚ୍ଛେଦ କରିଛୁ ଆମ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ ନୁହଁ କାମରେ କରି ଦେଖାଇଛନ୍ତି

ସନରେ ପ୍ରତିଦ୍ୱନ୍ଦ୍ୱିତା କରିବ କଂଗ୍ରେସ ଏବଂ ଏ ପିର ଦିଲ୍ଲୀ ମିଳିତ ସୂତ୍ରରେ ଆମ୍ ଆଦ୍ମୀ ପାର୍ଟି ନୂଆଦିଲ୍ଲୀ ଉତ୍ତର ପଶ୍ଚିମ ଦିଲ୍ଲୀ ପଶ୍ଚିମ ଦିଲ୍ଲୀ ଓ ଦକ୍ଷିଣ ଦିଲ୍ଲୀରୁ ନିର୍ବାଚନ ଲଢ଼ିବ ଯେଉଁଠାରେ କଂଗ୍ରେସ ପୂର୍ବ ଦିଲ୍ଲୀ ଉତ୍ତର ପୂର୍ବ ଦିଲ୍ଲୀ ଏବଂ ଚାନ୍ଦନି ଚୌକ୍ଠାରୁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବ କିଛି ସମୟ ପୂର୍ବରୁ କଂଗ୍ରେସ ସାଧାରଣ ସମ୍ପାଦକ କେସି ଭେଣୁଗୋପାଳଙ୍କ ଘରେ ଏହି ବିଷୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଖୁବ୍ ଶୀଘ୍ର ଏ ସମ୍ପର୍କରେ ଏକ ଆନୁଷ୍ଠାନିକ ଘୋଷଣା କରାଯାଇପାରେ ନମ୍ବର ଏଇଟ୍ ସାଉଦି ଆରବରେ କାମ ଦେଇଛି ମୋଦିଙ୍କ ସୂତ୍ର ଜିଆର୍ଡିଆଇ ସିଡ଼ି ଚଢ଼ି ଉପରକୁ ଉଠିଲା ଦେଶ ଗ୍ଲୋବାଲ୍ ରିଟେଲ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସାଉଦି ଆରବ ତୃତୀୟ ସ୍ଥାନରେ ପହଞ୍ଚିଛି ସେ ନଅଟି ସ୍ଥାନ ଉପରକୁ ଉନ୍ନୀତ ହୋଇଛି କେବଳ ଅନଲାଇନ୍ କାରବାର ହେତୁ ଏହା ଘଟିଛି ବୋଲି ଜଣାପଡ଼ିଛି ଆମେରିକୀୟ ଫାର୍ମର ଏକ ସର୍ଭେରେ ଏହି ସୂଚନା ସାମ୍ନାକୁ ଆସିଛି ଜିଆର୍ଡିଆଇ ପଇଁତିରିଶରୁ ପଇଁଚାଳିଶ ଅର୍ଥନୀତିର ଖୁଚୁରା ସମ୍ଭାବନାକୁ ଆକଳନ କରିବାକୁ ଅର୍ଥନୈତିକ ସ୍ୱାସ୍ଥ୍ୟ ଉପଭୋକ୍ତା ସମ୍ପଦ ଏବଂ ନିୟାମକ ଢାଞ୍ଚା ସହିତ ଏକ ବିସ୍ତୃତ ମାନଦଣ୍ଡର ସେଟ୍ ବ୍ୟବହାର କରେ ଆମେରିକୀୟ ଫାର୍ମର ଏକ ସର୍ଭେରେ ଏହି ସୂଚନା ସାମ୍ନାକୁ ଆସିଛି ନମ୍ବର ନାଇନ୍ କେଜରିୱାଲଙ୍କୁ ସପ୍ତମ ସମନ ପଠାଇଲା ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସପ୍ତମ ସମନ ଜାରି କରିଛି ଦିଲ୍ଲୀ ଅବକାରୀ ନୀତି ମାମଲା ସହ ଜଡ଼ିତ ମାମଲାରେ ତାଙ୍କୁ ପଚରାଉଚରା କରାଯିବ ଫେବୃୟାରୀ ସତେଇଶରେ ଇଡି ସମ୍ମୁଖରେ ହାଜର ହେବାକୁ କୁହାଯାଇଛି ନିକଟରେ ଇଡି ମାମଲାରେ କରାଯାଇଥିବା ସମନ୍ର ଅବଜ୍ଞା କରିବାକୁ ନେଇ ଏପି ମୁଖ୍ୟ କେଜରିୱାଲଙ୍କ ବିରୋଧରେ ଅଭିଯୋଗ କରିଥିଲେ ନମ୍ବର ଟେନ୍ ପିଏମ୍ କିଷାନର ଷୋହଳତମ ଇନଷ୍ଟଲମେଣ୍ଟ ଆସିଲା ତାରିଖ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଜଡ଼ିତ କୃଷକମାନଙ୍କ ପାଇଁ ଖୁସି ଖବର ଚଳିତ ମାସରେ ଷୋହଳତମ କିସ୍ତି ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃୟାରୀ ଶେଷ ସପ୍ତାହରେ ଦୁଇହଜାର ଟଙ୍କା କୃଷକଙ୍କ ଖାତାକୁ ଟ୍ରାନ୍ସଫର୍ କରିବେ ପିଏମ୍ କିଷାନ ଅଧିକାରୀଙ୍କ ୱେବ୍ସାଇଟ୍ ଅନୁଯାୟୀ ଅଠେଇଶ ଫେବୃୟାରୀ ଦୁଇ ହଜାର ଚବିଶରେ ଷୋହଳତମ କିସ୍ତି ଜାରି କରାଯିବ ନମ୍ବର ଇଲେଭେନ୍ ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଳ ମଲ୍ଲିକଙ୍କ ଘରେ ଇଡି ଚଢ଼ାଉ ଦେଶର ବୃହତ୍ ଅନୁସନ୍ଧାନକାରୀ ସଂସ୍ଥା କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ଗୁରୁବାର ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ଘର ସମେତ ତିରିଶରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ଜମ୍ମୁ କାଶ୍ମୀରର ୟୁନିୟନ୍ ଟେରିଟୋରିରେ କିରୁ ଜଳ ବିଦ୍ୟୁତ୍ ପ୍ରକଳ୍ପ ଚୁକ୍ତି ସହ ଜଡ଼ିତ ଦୁର୍ନୀତି ମାମଲାରେ ଏହି ସିବିଆଇ ଚଢ଼ାଉ କରାଯାଉଛି ତେବେ ଏହା ପ୍ରଥମ ଘଟଣା ନୁହେଁ किर जळ विद्युत प्रकल्प ममल सत्यपाल मल्लिक घरपर सिआय चढाऊ गत वर्ष मे मासमध्ये सम्मान समान ममल बारटी स्थान उपयोग चढाऊ कर सत्यपाल मलिक पूर्वतन सहयोगी स्थान तदंतकारी संस्था सत्यपाल मल्लिक मीडिया परामर्शदाता थांबा सैन्य बालिक घरे चढाऊ कर नंबर टुएल गुरुत्वपूर्ण बैठक पूर्व बैजू रवींद्रन को इडी झटका लुकआउट চৰ্কুলাৰ জাৰি কৰাক দাবী শুক্ৰবাৰ হাইভোল্টেজ নিবেশক বৈঠক পূৰ্ব বাইজু ৰবীন্দ্ৰ বিৰোধীৰে লুকআউট চৰ্কুলাৰ নোট জাৰি কৰা ই জোৰ যা দ্বাৰা সুনিশ্চিত কৰা যে সকটৰে পিছবা এডোটাইক কম্পানীৰ মালিক দেশ ছেৰাৰ নহয় ইডি যে কম্পানী এয়া যে ভাৰতৰ বহু বিদেশী পাণ্ঠি পঠাই বিদেশৰ পুঞ্জি বিনিযোগ কৰিছে যা ফেমা উনৈছশ অনতৰ নিয়ম উলংঘন কৰিছে এয়া ভাৰত চৰকাৰ নিকটৰে ରାଜସ୍ୱ ହାନି କରିଛି ନମ୍ବର ଥାର୍ଟିନ୍ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ସତରଶହ ଅଣାନବେ ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ୍ ମିଳିବ ଦରମା ଦୁଇ ହଜାର ଚଉଦର ଅନୁଦାନପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ଦରମା ବଢ଼ିବ ଗୁରୁବାର ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି ସମ୍ପୃକ୍ତ କଲେଜ ଜୁନିୟର କଲେଜ ଶିକ୍ଷକ କର୍ମଚାରୀଙ୍କ ଦରମା ବଢ଼ିବ ମୋଟ ସତରଶହ ଅଣାନବେଟି ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ୍ ହାରରେ ଦରମା ମିଳିବ ବର୍ଦ୍ଧିତ ଦରମା ପାଇଁ ସତେଇଶ ଦଶମିକ ତିନି ସାତ କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ নম্বৰ ফৰ্টিন চিলাবছ বাহু পদাৰ্থ বিজ্ঞান প্ৰশ্ন গ্ৰেছ মাৰ্ক দাবী কলে পৰীক্ষাৰ্থী গুৰুবাৰ যুক্ত দুই পদাৰ্থ বিজ্ঞান পৰীক্ষাৰে চিলাবছ বাৰু প্ৰশ্ন আচিব ছাত্ৰ ছাত্ৰী মানে অসন্তোষ প্ৰকাশ কৰিছিল উভয় লং আৰু চৰ্ট প্ৰশ্নৰে মোট ষোল্ল মাৰ্ক ଶିକ୍ଷା ଖସଡ଼ା ବାହାରୁ ଆସିଥିବା ନେଇ ଖଇରା କୁପାରୀ ତଥା ଅନ୍ୟାନ୍ୟ ମହାବିଦ୍ୟାଳୟର ପିଲାମାନେ ଅଭିଯୋଗ କରିବା ସହ ପରୀକ୍ଷା ନିୟନ୍ତ୍ରକ ତଥା ଶିକ୍ଷା ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଶ୍ନପତ୍ର ତିଆରି ଦାୟିତ୍ୱରେ ଥିବା ଟିମ୍ ନୂତନ ଭାବେ ଉଦ୍ଦିଷ୍ଟ ପାଠ୍ୟସୂଚୀ ପ୍ରତି ଅବଗତ ନ ରହିବା ଦୁଃଖର ବିଷୟ ବୋଲି ଖଇରା ମହାବିଦ୍ୟାଳୟରେ ପରୀକ୍ଷା ପରେ ନିରାଶାରେ ଘରକୁ ଫେରୁଥିବା 183 જણ પરીક્ષાર્થી અભિગ કરી ગ્રેસમાર્કું છીને દાવી કરી નંબર ફિફ્ટીન અખિલેશ હાથ છાડવારે નૂ દળ ઘોષણા સ્વામી પ્રસાદ ଉତ୍ତରପ୍ରଦେଶର ଶକ୍ତିଶାଳୀ ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିରୁ ଅଲଗା ହୋଇ ଗୁରୁବାର ତାଙ୍କର ନୂତନ ରାଜନୈତିକ ଦଳ ଘୋଷଣା କରିଛନ୍ତି ମୌର୍ଯ୍ୟ ତାଙ୍କ ନୂଆ ଦଳର ନାଁ ରଖିଛନ୍ତି ରାଷ୍ଟ୍ରୀୟ ଶୋଷିତ ସମାଜ ପାର୍ଟି ଦିଲ୍ଲୀର ତାଳକଟୋରା ଷ୍ଟାଡିୟମ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ନିଜର ନୂଆ ପାର୍ଟି ଲଞ୍ଚ କରିଛନ୍ତି ସମାଜବାଦୀ ପାର୍ଟି ଭେଦଭାବର ଅଭିଯୋଗ କରି ସ୍ୱାମୀ ପ୍ରସାଦ ମୌର୍ଯ୍ୟ ତିନି ଦିନ ପୂର୍ବେ ଦଳର ସଦସ୍ୟତା ଏବଂ পদৰু ইস্তফা দেম্ৰসাদ মৌৰ্য কৈছিল কেন্দ্ৰৰ ভাজপা কটাইবা ইণ্ডিয়া মেণ্টকু মজবুত কৰো নম্বৰ ছিক্সটি সছপেণ্ড হ'ল কৃষক আন্দোলনসহ জড়িত এক্স আকাউণ্ট देश देशर जारी रही कृषक आंदोलन एथीमधे केंद्र सरकार कृषक दिल्लि चल प्रदर्शनसह जडित ममलाकडे बड निष्पत्ती सरकार निर्देश अनुयी एलन मस्क सोशल मीडिया कंपनी एक्स कृषक आंदोलन आंदोलनसह जडित अनेक आकाउ ए फैन पेज मीडिया एक से को सस्पेंड कर सोसिअल मिडीयांपानी एक्स एक सार्वजनिक पोस्ट करी करून भारत सरकार निर्देश निर्देश अनुयी निर्दिष्ट पोस्ट पोस्टर कार्यनुषान ग्रहण करण्या निर्देश विरोध कले जेल जरिमाना जरी आदय धमक द्या तिथे पदक्षेपकु एक्स सहमत नु एस फ्रीडम ऑफ अफ एक्सप्रेस बजाय रखवार विश्वास रखे केंद्र सरकारर के अनुपालन कर केवळ भारतर कृषक आंदोलनसह जडित आकाउसोस्टगुडिक ब्लक नंबर सेंटीन जम्मू काश्मीर गुलबर्गर ହିମସ୍କଳନ ଜଣେ ଋଷୀୟ ପର୍ଯ୍ୟଟକ ମୃତ ଛଅ ଉଦ୍ଧାର ଜମ୍ମୁ କାଶ୍ମୀରର ଗୁଲବର୍ଗରେ ଗୁରୁବାର ହିମସ୍କଳନ ହୋଇଛି ଫଳରେ ବରଫ ଅତଡ଼ା ତଳେ ଦବି ଜଣେ ଋଷୀୟ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି ହିମସ୍କଳନ କାଳରେ ଋଷୀୟ ପର୍ଯ୍ୟଟକମାନେ ସ୍କିପ୍ କରୁଥିଲେ ତେବେ ସେମାନଙ୍କ ମଧ୍ୟରୁ ଛଅ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ବରଫ ତଳେ ଦବି ପ୍ରାଣ ହରାଇଛନ୍ତି ଅଧିକାରୀଙ୍କ ସୂଚନା ଅନୁସାରେ ଗୁଲବର୍ଗ ଉପରି ଭାଗର କୋଙ୍ଗୋଦୁରୀ ଢାଲୁରେ ହିମସ୍କଳନ ହୋଇଛି ତେବେ ଘଟଣା ବେଳେ ସେଠାରେ ସ୍କି କରୁଥିବା ପର୍ଯ୍ୟଟକମାନେ ଏଥିରେ ସ୍ଥାନୀୟ ଲୋକଙ୍କ ସହାୟତା ନେଇନଥିଲେ ନମ୍ବର ଏଇଟିନ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ଗୀତା ମହୋତ୍ସବ ଶ୍ରୀଲଙ୍କାର ବୁଦ୍ଧ ଶାସନ ଧାର୍ମିକ ଓ ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ ବିଦୁରା ବିକ୍ରମ ନାୟକ କହିଛନ୍ତି ଯେ କଲମ୍ବୋରେ ଅନ୍ତର୍ଜାତୀୟ ଗୀତା ମହୋତ୍ସବ ଅନୁଷ୍ଠିତ ହେବ ପରିଚାଳନା କମିଟି ବୈଠକରେ ମନ୍ତ୍ରୀ କହିଛନ୍ତି ଶ୍ରୀମଦ୍ ଭଗବଦ୍ ଗୀତାର କାଳଜୟୀ ଶିକ୍ଷାକୁ ଲୋକପ୍ରିୟ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନମ୍ବର ନାଇଣ୍ଟିନ୍ ଖର୍ଗେଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି ତାଙ୍କୁ ଗୃହ ମନ୍ତ୍ରଣାଳୟର ପାରାମିଲିଟାରୀ ଫୋର୍ସ ଦ୍ୱାରା ଜେଡ୍ ପ୍ଲସ୍ ସୁରକ୍ଷା ଦିଆଯାଇଛି ଆଇବିର ଥ୍ରେଡ୍ ପରସେପ୍ସନ୍ ରିପୋର୍ଟ ଆଧାରରେ ସିଆର୍ପିଏଫ୍ର ଏହି ଜେଡ୍ ପ୍ଲସ୍ ବର୍ଗର ସୁରକ୍ଷା ବ୍ୟବସ୍ଥା କଂଗ୍ରେସ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି ସିଆର୍ପିଏଫ୍ର ମୋଟ ଅଠାବନ କମାଣ୍ଡ ମଲ୍ଲିକାର୍ଜୁନ ଖଡ୍ଗେଙ୍କୁ চবিছ ঘণ্টা সুৰক্ষা যোগাইব কংগ্ৰেছ অধ্যক্ষ সাৰা দেশৰে জেড প্লছ সুৰক্ষা প্ৰদান কৰা এয়াৰপোৰ্টছ অথৰিটি অফ ইণ্ডিয়া পক্ষু বাহিলা নিযুক্তি সুযোগ এয়াৰপোৰ্ট অথৰিটি অফ ইণ্ডিয়া পক্ষু বিজ্ঞপ্তি প্ৰকাশ পাইছে এতিয়া মোট চাৰিশ নব্বৈ টি পদবীপৰাই বিজ্ঞপ্তি প্ৰকাশ পাইছে দেশৰ বিভিন্ন শাখাৰে এই নিযুক্তি মিলিব ত নিযুক্তি জুনিয়ৰ এক্সিকুটিভ পদবী পূৰণ হ'ব আচন্ত দুই এপ্ৰিল দুই হাজাৰ চাবিছ ৰূপ অনলাইন আবেদন আৰম্ভ হৈ এক মে দজাৰ চবিছ শেষ হ'ব যোগ্য আগ্ৰহী প্ৰাৰ্থী মানে এ এ আই ৰ অফিচিয়েল ৱেবচাইট ডব্লু ডব্লু ডট এ এ আই ডট এ আৰ অনলাইন আবেদন কৰি পাৰিব এতিপ্য় সৰ্বাধিক সতৈছ বৰ্ষ বয়স সীমা ৰছে বয়স গণনা এক পাঁচ দুাৰ চিছ অনুসাৰে হ'ব বুলি সূচনা দিয়া যায় কিন্তু এছ টি অ' বি চি ক্ষেত্ৰৰে বয়স বয়স কোহল অৱেদন শুল্ক ৰচি এছ চি এছ টি পি ডব্লু ডি পাই দেমুক্ত অন্য়ানে ତିନିଶହ ଟଙ୍କା ଦେବେ ନମ୍ବର ଟ୍ୱେଣ୍ଟି ୱାନ୍ ଦୁଇ ହଜାର ସତେଇଶ ସୁଦ୍ଧା ଭାରତ ହେବ ତୃତୀୟ ବୃହତ୍ତମ ଅର୍ଥନୀତି ବୈଷୟିକ ନିବେଶ ପରାମର୍ଶଦାତା ସଂସ୍ଥା ଜେଫ୍ରିଜ୍ ଭାରତୀୟ ଅର୍ଥନୀତି ଏବଂ ପୁଞ୍ଜିନିବେଶ ପାଇଁ ଏକ ଆଶାବାଦୀ ଦୃଷ୍ଟିକୋଣ ଆକଳନ କରିଛି ନ୍ୟୁୟର୍କସ୍ଥିତ ଏହି କମ୍ପାନୀ କହିଛି ଯେ ଗତ ଦଶ ବର୍ଷ ମଧ୍ୟରେ ଭାରତରେ ମୌଳିକ ଢାଞ୍ଚାଗତ ସଂସ୍କାର ହୋଇଛି ଆଗାମୀ ଚାରିବର୍ଷ ମଧ୍ୟରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ट्रिलियन डॉलर रे डलारे बो बोली कंपनी पक्षरु पक्ष कुहायची एहा जापान ओ जर्मनी को पछरे पकाई पो 2027 सुद्धा भारत तृतीय बृहत्तम अर्थनीति रे परिणत हेबो नंबर 22 टु आसिला आस मैच सूची सूचि मार्च 22 रु आरंभ हेबो खेल इंडियन प्रीमियर लीग आयपीएल 2024 रो 17 तम संस्करण पई मैच सूची गुरुवार घोषणा करा ए मैच रो प्रथम पर्य मार्च 22 रु आरंभ हेबो होत मैच रे वर्तमान चंपियन चेन्नई सुपर किंग्स ओ ऑफ बेंगलोर बांगालोरमध्ये খেলিব এই মেন্নাই খেল যাব বুলি সূচীৰে প্ৰকাশ কৰা অধিনা মহেন্দ্ৰ সিং ধোনী হাতৰে ৰে দেশৰে হোৱা লোকসভা নিৰ্বাচনক দৃষ্টিৰে ৰখি প্ৰথম সতৰ দিন আইপিএল দুই হাজাৰ চবিশৰ কাৰ্যসূচী ঘোষণা কৰা

কিছুদিন হ'ব খুব চৰ্চা হ'ল যে কটক বাৰটী ষ্টাডমাৰে দ্বি হাজাৰ চবিছ আইপিএল মাচ খেলিব কাৰণ দিল্লীৰ অৰুণ জেটলী ষ্টাডম প্ৰস্তুত নথিব অন্ত্ৰ মাচ হবাৰ সম্ভাৱনা ৰণু দিল্লী তাৰ গোটেই মাচ কটকৰ বাৰবাটী আৰু আউ গোটেই মূণেৰে খেলিব কিন্তু প্ৰথম একৈশ মাচ হৈ সূচীৰে কটক স্থান পাই তাৰ বাৰবাটীৰে আইপিএল মাচ আয়োজন হোৱা নাথ নু পূৰ্ব এই ষ্টাডমেৰে বেছ কেতো আই পি এল ময়োজন नंबर 24 फोर इंडिया वर्सेस इंग्लंड रांची टेस्ट पाहिजे दळले बड परतन ভাৰত বিপক্ষ চতুৰ্থ টেষ্ট পূৰ্ব নণনীতি প্ৰস্তুত কৰিছে ইংলণ্ড এই মাচ্ৰে দলৰ ষ্টাৰ পেছ বোলৰ মাৰ্ক উডু দলুৰু বাদ দিয়া যায় স্থানে অলি ৰবি এই মে দলক কম বেক কৰিতীত ৰেহান অহ্মদক এই দলৰ বাদ দি অধিনাক ষ্টানিষ্ট্ৰি স্পিনৰ শোয় বছি চতুৰ্থ টেষ্ট্ৰ দলৰে স্থান পাইছিল চতুৰ্থ মাচ্ৰে মানে ইংলণ্ড দুইজণ বিশেষজ্ঞ স্পৰ দুই পেচ বোলৰ ভাৰতক সামনা কৰিব খেলিব ৰ মেঘালয়েট কৰিছে তিলক বৰ্ক অধিনা হাইদ্ৰবাদ দল के नितेश रेड्डी एवं प्रज्ञा रेड्डी शतक हासल करेस हैदराबाद क्रिकेट आसोसिएस सभापति जगनमोहन राव एक बड घोषणा करोसिअल मिडी माध्यमे घोषणा तांको दल आसंता करता दुवर्षर रणजी ट्रॉफी ट्रफि जिते प्रत्येक खेळाळी एक कोटी टंका एवं टाकून पिएमडब्ल्यू कारिया हैदराबाद क्रिकेट आसोसिएस सभापति जगनमोहन राव एक्स एक पोस्ट शेयर कर नंबर ट्वेंटी सिक्स राची टेस्ट खेळण्या बुमराले जबरदस्त द्यायची विश्राम रिपोर्टर स्पष्ट भारत रांची शुक्रवार शुक्रबार इंग्लंड विपक्ष मैच टेस्ट सिरीजर चतुर्थ मॅच खेळ पूर्व विसिस्र अवधीक विचार करून बुम्रा चतुर्थ टेस्टपे दळरू मुक्त करु हिंदुस्तान टाईमस प्रकाशित एक रिपोर्ट रिपोर्टर कुहायची बुम्रा समस्त सचोटी टेस्ट खेळ्या किंतु राची खेळ चतुर्थ टेस्टपे त्या दळरू मुक्त ରିପୋର୍ଟରେ ଦର୍ଶାଯାଇଛି ବୁମ୍ରା ସମସ୍ତ ମ୍ୟାଚ୍ ଖେଳିବାକୁ ଇଚ୍ଛୁକ ଦ୍ୱିତୀୟ ଏବଂ ଚତୁର୍ଥ ମ୍ୟାଚ୍ ଶେଷରେ ଦୁଇ ଆଠ ଦିନର ବିରତି ଦ୍ୱାରା ସେ ପ୍ରଭାବିତ ହୋଇଥିଲେ ତେବେ ଜୁନ୍ରେ ଖେଳାଯିବାକୁ ଥିବା ଟି ଟ୍ୱେଣ୍ଟି ବିଶ୍ୱକପ୍କୁ ଧ୍ୟାନରେ ରଖି ବୁମ୍ରାଙ୍କୁ ଚତୁର୍ଥ ଟେଷ୍ଟରୁ ବିଶ୍ରାମ ଦିଆଯାଇଛି নম্বৰ টুৱেণ্টি চেভেন আই পি এল দুাৰ চিছৰু বাদ পঢ়িলে মহম্মদ সামী গুজৰাট টাইটন্সক বড় ঝটকা লাগিছে পি টি ৰিপৰ্ট অনুযায়ী বামগোড়েৰে আঘাত লাগি থাৰ সামী আইপিএল দুই হাজাৰ চবিছ ছিজনৰ সম্পূৰ্ণ বাদ পিছ আগকেন্ৰে অোপ্ৰচাৰ কৰিকি বিশ্বক পৰঠাৰ সামীক আকচন দেখিব মিল আন তক্ষিণ আফ্ৰিকা গস্তপাই চয়ন কৰা নাইপৰা ঘৰৈ মাটিৰে চলি থকা ইংলণ্ড বিপক্ষ

মুকেশ অানী সানপু অনন্ত অানী বিবাহ উৎসৱৰে যোগদেৱা চেলিব্ৰিটি তালিকা বহুত লম্বা মাৰ্চ এক ৰু তিনি গুজৰাটৰ ଜାମନଗରରେ ସେମାନଙ୍କର ପ୍ରି ୱେଡିଂ ସମାରୋହ ଅନୁଷ୍ଠିତ ହେବ ନମ୍ବର ଟ୍ୱେଣ୍ଟି ନାଇନ୍ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି ବଲିଉଡ୍ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ସେ କୋର୍ଟରେ ଚକ୍କର କାଟୁଥିବା ନଜର ଆସିଥିଲେ ଅଭିନେତାଙ୍କ ମୃତ୍ୟୁ ଘଟଣାର ଅନୁସନ୍ଧାନର ନ୍ୟାୟିକ ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ କିନ୍ତୁ ଯଦି ଗଣମାଧ୍ୟମରେ ରିପୋର୍ଟକୁ ବିଶ୍ୱାସ କରାଯାଏ ତେବେ ଗୁରୁବାର ଅଭିନେତ୍ରୀଙ୍କୁ ବମ୍ବେ ହାଇକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି ଅଭିଯୋଗ ମଧ୍ୟରୁ ଗୋଟିଏ ହେଲା ଯେ শান্ত সিংক ড্ৰগছ দিছিল এই ড্ৰগছ মামলাৰে ৰিয়া বিৰোধী ভাই চোভিক আৰু পিছ লেফটেনাণ্ট কৰ্ণেল ইজিত চক্ৰৱৰ্তী বিৰোধী এক লুক আউট চৰ্কুলাৰ জাৰি কৰা গুৰুবাৰ বম্বে হাইকোৰ্ট সমান এল অদ্দ কৰি নম্বৰ থাৰ্টি লোকৰ কথা ন বুজিব শনি দেৱাল হটাইব বিজেপি গুৰুদাসপুৰৰ নিৰ্বাচন ল ଭାରତୀୟ କ୍ରିକେଟ୍ ଟିମ୍ର ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କ ନାମକୁ ନେଇ ଚର୍ଚ୍ଚା ଜୋର୍ ଧରିଛି ରାଜନୀତିରେ ଯୋଗଦେଇ ଯୁବରାଜ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି ପଞ୍ଜାବର ଗୁରୁଦାସପୁରରେ ଏବେ ବଲିଉଡ୍ ଅଭିନେତା ସନ୍ନି ଦେଓ୍ୱଲ ସାଂସଦ ଥିବାବେଳେ ଏହି ଆସନ ପାଇଁ ଏବେ ସନ୍ନିଙ୍କ ସ୍ଥାନରେ ଯୁବରାଜଙ୍କୁ ବିଜେପି ଟିକେଟ୍ ଦେବ ବୋଲି କୁହାଯାଉଛି